ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ପ୍ରିୟଙ୍କାକୁ। ତ ଆଜି ହେଉଛି ଶୁକ୍ରବାର, ଆଜି ଆସିଛି କୋଶଳା ଶାଗ। ତ ଚାଲନ୍ତୁ ଫଟାଫଟ ଭାଜି ନେଇକି ପଖାଳ ଖାଇଦେବି ମୁଁ। ଆଉ ଆମେ ହେଉଛୁ ଓଡ଼ିଆ, ଆମ ଖାଇବା ତ ବହୁତ ବଢ଼ିଆ। ଯେତେ ମଣିଷ ଯେତେ ଦୂରରେ ରହିଲେ ବି ଓଡ଼ିଶାର ଖାଇବାକୁ କେବେ ବି ଭୁଲି ପାରିବନି। ଆଉ ଏଇଠି ମୋର ଗୋଟେ ଛୋଟୁ ରହିଲା, ସିଏ କେବେ ଶୋଇବନି। ଆଉ ତ ମୋ ଖାଇବା ହେଇନି ଏପର୍ଯ୍ୟନ୍ତ, ମୁଁ ଖାଇନି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଇଏ ଛୋଟୁ ଶୋଉନି, ଉଁ ଆ ଉଁ ଆ ଏମିତି ହେଇ ଚାଲିଛି। ତ ଚାଲନ୍ତୁ ମୁଁ ଫଟାଫଟ ଫଟାଫଟ ଭାଜି ନେଇଯିବି ଶାଗ ଆଉ ପଖାଳ ଖାଇବି। ଆଉ ଆପଣ ଯେଉଁମାନଙ୍କୁ ଭାତ, ପଖାଳ ଭାତ ଆଉ ଶାଗ ଭଜା ଭଲ ଲାଗେ, ତ ନିହାତି ମୋ ସାଙ୍ଗରେ ସାମିଲ ହୁଅନ୍ତୁ। ଆଉ ଆପଣଙ୍କ ଦିନ ଶୁଭମୟ ହେଉ, ଭଗବାନ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ। ତ ଚାଲନ୍ତୁ ଯିବା ଆଉ ଶାଗ ଭଜା ପଖାଳ ଭାତ ଖାଇବା। ଆଉ ଆଜି ଆସିବ ମାଛ। ମାଛ ତ ମୁଁ ଭିଡ଼ିଓ ଏତେ ଦେଇପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମାଛ ତରକାରୀ ମୁଁ କେମିତି କଲି, କ'ଣ ଖାଇଲି, ତ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଚାଲନ୍ତୁ ଏବେ ଯିବା ଆଉ ପଖାଳ ଭାତ ଶାଗ ଭଜାର ମଜା ନେବା। ଚାଲନ୍ତୁ। କେତେ କଅଁଳିଆ ଶାଗ, ଆମ ଓଡ଼ିଶାର ଲୋକମାନେ ତ କଅଁଳିଆ ଶାଗ ଖାଉଥିବେ, କିନ୍ତୁ ଏମିତି ଯିଏ ବିଜୟୱାଡ଼ାରେ ଅଛି ସେ ଏମିତି କଅଁଳିଆ ଶାଗ ପାଉନଥିବ। ଆଉ ଆଜି ଏ ଶାଗକୁ ଭାଜିକି ଆଜି ବହୁତ ଦିନ ପରେ ମଣିଷ ଟିକେ ପଖାଳ ଖାଇବ। ଆଉ ଏଇଠି ମୁଁ ନଡ଼ିଆ ଛଡ଼େଇକି ନେଇଯାଉଛି। ଶାଗ ଭଜାରେ ନଡ଼ିଆଟା ପକାଇଲେ ବହୁତ ଭଲ ଲାଗେ, କିନ୍ତୁ ଛଡ଼ା ନଡ଼ିଆ ନଥିଲା, ସେଇଥିପାଇଁ ମୁଁ ଏଠି ନଡ଼ିଆ ଛଡ଼େଇ ନେଇଯାଉଛି। ନଡ଼ିଆ ମୋତେ କଟୁରୀରେ ନଡ଼ିଆ ଛଡ଼େଇ ଆସେନି, ଏଇ ଷଣ୍ଢୁହାସିରେ ହିଁ ନଡ଼ିଆ ଛଡ଼େଇ ଆସେ। ଆଉ ଏଇ ଷଣ୍ଢୁହାସିରେ ବହୁତ ଭଲ ଭାବରେ ନଡ଼ିଆ ଛଡ଼େଇ ହେଇଯାଏ, ମୁଁ ସେଇଥିପାଇଁ ନଡ଼ିଆ ଛଡ଼େଇ ନେଇଗଲି ଏଇଥିରେ। ଆଉ ଏଠି ମୋ ପୁଅ କ'ଣ କରୁଛି ଦେଖନ୍ତୁ, ତା ମାମୁଁ ଆଣିଲା ମାଛ, ସେଥିପାଇଁ ସେ କ'ଣ କରୁଛି ନା ମାଛ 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 ଖାଇବ ବୋଲି ହେଉଛି। ଆଉ ଆଜି ହେବ ତ ମାଛ, ମୁଁ ମାଛ କରିବି, କିନ୍ତୁ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ସେଥିପାଇଁ ୟାର ଭିଡ଼ିଓ ମୁଁ ପରେ ଆଣିବି। ହଁ ଦେଖୁ, ମାଛ ଏଠି ଥୁଆ ହେଇଗଲା। ଆଉ ମୁଁ ଶାଗକୁ ବି ଏଠି ଭାଜି ନେଇଯିବି। ଶାଗ ଭାଜିକି ତ ପଖାଳ ଚଟାପଟ ଚଟାପଟ ଖାଇଦେବା, ତାପରେ ମାଛ କରିବା। ଶାଗ ମୁଁ ଏଠି ପକେଇଦେଲି। ଶାଗ ବଢ଼ିଆ ସୁନ୍ଦର ଦେଖାଯାଉଛି ଶାଗ ଭଜା। କିଏ ଖାଇବ ଶାଗ ଭଜା? ବା, କେତେ ସୁନ୍ଦର ଦେଖାଯାଉଛି। ଆଉ ନଡ଼ିଆଟାକୁ କୋରେଇଦେବା। ଆଉ ନଡ଼ିଆ କୋରେଇ ହେଇଗଲେ ଶାଗରେ ପକେଇକି ପଖାଳ ଆଗ ଖାଇସାରିଲା ପରେ ପେଟଟା ଶାନ୍ତି ହେଇଯିବ। ଆଉ ପେଟ ଶାନ୍ତି ହେଲେ ଆଉ ସବୁ ଶାନ୍ତି। ତ ଚାଲନ୍ତୁ ଯିବା ଫଟାଫଟ ଫଟାଫଟ ପଖାଳକୁ ମଜା ନେବା, ଶାଗ ଭଜା ଆଉ ପଖାଳ ଭାତର ମଜା ନେବା। ଓଡ଼ିଶାବାସୀ ଭାରି ସାହସୀ, ଯେତେ ଦୂରରେ ଥିଲେ ବି ନିଜ ଗାଁ, ନିଜ ମାଟି, ନିଜ ଓଡ଼ିଶାକୁ କେହି ଭୁଲି ପାରିବେନି। ପଖାଳ ଭାତ ଶାଗ ଭଜା କେଉଁମାନଙ୍କୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ଯେଉଁଟା ମୁଁ ମୋ ଇଚ୍ଛାକୁ ପୂରଣ କରିପାରେନି ବାହାରେ ରହିକି, କାହିଁକିନା ଏମିତି ଶାଗ ହିଁ ମିଳେନି, ଏମିତି ଶାଗ ହିଁ ମିଳେନି। ତ ସେଥିପାଇଁ କେମିତି ଇଚ୍ଛା ପୂରଣ ହେବ? ପଖାଳ ଭାତକୁ ଗରମ ଗରମ ଶାଗ ଭଜା, ୱାହ କେତେ ସୁନ୍ଦର ଲାଗୁଛି। ପଖାଳ କିଏ ଖାଇବ? କେହି ବିଶ୍ୱାସ କରିପାରୁନଥିଲେ ଯେ ପ୍ରିନ୍ସେସ୍ କାଇ ଷ୍ଟେଲା ପାଖକୁ ଲଭ୍ ଲେଟର ଲେଖିଛନ୍ତି ବୋଲି। ଏଇଟା କେବଳ ଟ୍ରିକ୍ସ ମାନଙ୍କର କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଠି ରହିବା ଆବଶ୍ୟକ। ଆୟାରଲ୍ୟାଣ୍ଡ, ଡ୍ରିମ୍ କ୍ୟାଚର୍ସ। ମୋ ପୁଅ ପାଖରେ କେତେ ପଇସା, ସେ କହୁଛି ମୋ ପାଖରେ କେତେ ପଇସା। ତାକୁ ନୋଟ ଦେଲେ ସେ ନଉନି, ଖାଲି ଏଇଆକୁ ରଖିଛି। ହେଲା, ଏଇଆକୁ ରଖିଛି, ଇଆକୁ କହୁଛି ମୋ ପାଖରେ, କହୁଛି ଆମ ପାଖରେ କେତେ ପଇସା ଅଛି। ରାଜକୁମାରୀ, ଏହାର ଅର୍ଥ ତୁମର ଅଛି। ହଁ। Yes. ମୁଁ ତମକୁ ଏଇଟା କହିଥିଲି। ମ୍ୟାଜିକ୍ ରିଙ୍ଗ ଆମ ଫ୍ୟାମିଲିରେ ସବୁବେଳେ ରହି ଆସିଛି, କିନ୍ତୁ ଯାଦୁକରୀ ମାନେ କାହିଁକି କୁହନ୍ତିନି ଆମକୁ ଯେ ଏଇଟା ପାଇବାକୁ ସେମାନଙ୍କ ଇଚ୍ଛା? କାରଣ ଏଇଟା ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ। ଶାଗ ଭଜା ବହୁତ ଭଲ ଲାଗୁଛି। ସାଧାରଣ ଘଟଣା ନୁହେଁ। ସେମାନଙ୍କର କିଛି ଗୋଟେ କରିବାକୁ ହବ। ମୁଁ ଭାଜିଛି ବୋଲି କହୁନି। ମତେ ଲାଗୁଛି ମୁଁ କିଛି ଭୁଲି ଯାଇଛି। ସୃଷ୍ଟି ହେଇଥିଲା, ମନେ ନାହିଁ କେବେ ଆଜି ସୃଷ୍ଟି ହେଇଥିଲା। ପାପା ଖାଇ ଆଲୋକରେ ଏକ ପଥରରୁ ମୋ ପୁଅ ଆଜି ପାପା ଖାଇ ଯେଉଁ ଆଲୋକ ଏବେ ବି ପ୍ରଭାତ ହେଉଛି, ଆଉ ସେ ପଥରରୁ ଏ ପର୍ଯ୍ୟନ୍ତ ବି ବିଭିନ୍ନ କହୁନ। ମୋ ପୁଅ ଆଜି ପାମ୍ପଡ଼ ଖାଇଛି। ୱାଓ, ମୁଁ ଭାବିଥିଲି ସୋଲାରିଆରେ କ କ କ ଦାଦା ଦାଦା ପାପ ଖାଇଛି ମୋ ପୁଅ। ହେଇ, କହୁନ, ଦାଦା ଦାଦା ଖାଇଛି ପାପା। ହାଲକା ହାଲକା ଖାଇଛି। ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲ। ଆମେ ତ ବିଷୟଟା ପରି ଶବ୍ଦ କରୁଛୁ। ମତେ ମୋ ବହୁତ କ୍ୱେଶ୍ଚିନ୍ର ଆନ୍ସର ମିଳିନି। ମାଛ ଭଜା ଆଜି ମାମା ଖାଇବ। ଆଜି ମୁଁ ଆଜି ମାଛ ଭଜା ଖାଇବି। ପାପା ଆଉ ମାମୁଁ ମାଛ ଭଜା ଖାଇବେ ଆଉ ତ ଶୀତ ସକାଳର ଖରା ସାଙ୍ଗକୁ ଆଉ ପଖାଳ ଭାତର ଯେଉଁ ତୋରାଣୀ ପିଆ ଆଉ ପଖାଳ ଭାତ ଶାଗ ଭଜା ତ ବହୁତ ଭଲ ଲାଗିଲା। ଆଉ ପଖାଳ ଭାତ ଖାଇସାରିଲା ପରେ ଯେଉଁ ତୋରାଣୀ, ସେଇଟା ତ ଆହୁରି ଭଲ ଲାଗିଲା। ତ ମୁଁ କରିଦେଉଛି ମୋ ଭିଡ଼ିଓଟିକୁ ଏଣ୍ଡ। ଯଦି ଭଲ ଲାଗିଥାଏ ତ ନିଶ୍ଚିତ କରିବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ରହୁଛି, ଜୟ ଜଗନ୍ନାଥ।